ପୁରୀ ଜିଲ୍ଲା ଅବକାରୀ ବିଭାଗର ଅଜବ ନୀତି। ସର୍ବସାଧାରଣଙ୍କ ନଜରରେ ସରକାରଙ୍କ କଡ଼ା କଟକଣା। ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ପାଲଟିଛି ଡିଲ୍ ସେଣ୍ଟର। ଐତିହ୍ୟ ପରମ୍ପରା ସମ୍ପନ୍ନ ଶ୍ରୀ ଜଗନ୍ନାଥ ଧାମ ପୁରୀ ସହର ଏବେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ନେଇ ଶ୍ରୀହୀନ ହେବାରେ ଲାଗିଛି। ସହରରେ କୌଣସି ପ୍ରଶାସନିକ ବିଧି ବ୍ୟବସ୍ଥା ଅଛି କି ନାହିଁ, ତାହାର ମଧ୍ୟ ଅସ୍ପଷ୍ଟ ହେବାରେ ଲାଗିଛି। ସହରରେ ଘଟୁଥିବା ସମସ୍ତ ଅପରାଧିକ କାର୍ଯ୍ୟକଳାପର ପଛପଟକୁ ଅନୁଧ୍ୟାନ କଲେ କେବଳ ନିଶାସକ୍ତଙ୍କ ଦୌରାତ୍ମ ବାରି ହୋଇପଡ଼େ। ଜିଲ୍ଲା ସଦର ମହକୁମାରେ ଅବକାରୀ ବିଭାଗ ଅଛି, ଅଧିକାରୀ ଓ କର୍ମଚାରୀ ମଧ୍ୟ ଅଛନ୍ତି। ହେଲେ ସରକାରୀ ନିୟମ ଏଠାରେ କାର୍ଯ୍ୟ କରୁଥିବା ଜଣାପଡ଼େ ନାହିଁ। ରାତି 10ଟା ସୁଦ୍ଧା ମଦ ଦୋକାନଗୁଡ଼ିକ ବନ୍ଦ ରହିବା ନିର୍ଦ୍ଦେଶନାମା ଏଠାରେ ଏକ ପ୍ରହସନ। ସ୍ୱର୍ଗଦ୍ୱାର ଅଞ୍ଚଳରେ ନିର୍ଦ୍ଦିଷ୍ଟ କିଛି ମଦ ଦୋକାନରେ ରାତି 2ଟା ପର୍ଯ୍ୟନ୍ତ ମଦ ବିକ୍ରି ହେଉଥିବା ଦେଖାଯାଉଛି। ରାତି 10ଟା ପରଠାରୁ ଯେତେ ଯେତେ ରାତି ବଢିବ, ମଦର ବ୍ରାଣ୍ଡ ନେଇ ଦର ମଧ୍ୟ ବଢିଥାଏ। ମାତ୍ରାଧିକ ଦର ବୃଦ୍ଧି ସମ୍ପର୍କରେ ଜୈନିକ ମଦ ବିକ୍ରେତା କୁହନ୍ତି, ଲେଟ୍ ନାଇଟ୍ରେ ଚଢା ଦରରେ ମଦ ବିକ୍ରି କରିବାର କାରଣ ଦୁଇ ଦୁଇଟି ବିଭାଗକୁ ଦେବାକୁ ପଡୁଛି। ନଚେତ୍ ଧରପଗଡ଼ ପରେ ଜେଲ୍ ଜରିମାନା କିଏ ଭରଣା କରିବ? ବିଶେଷ ଭାବରେ ସମୁଦ୍ରକୂଳ, ବଳିଆପଣ୍ଡା, ପେଣ୍ଠକଟା, ସିଟି ରୋଡ, ଷ୍ଟେସନ ବଜାର, ଅଠରନଳା, ଭିକ୍ଟୋରିଆ ହୋଟେଲ ଗଳି, ବାଲି ନୋଲିଆସାହି, ମାର୍କେଟ ଛକରେ ଥିବା ମଦ ଦୋକାନ ସମ୍ମୁଖରେ ବିଳମ୍ବିତ ରାତିରେ ଚଢା ଦରରେ ମଦ ବିକ୍ରି ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଅବକାରୀ ବ୍ୟାରେକ୍ ଗେଟ୍ ସମ୍ମୁଖରେ ଅବାଧ ମଦ ବେପାର ହେବା ଓ ଗେଟ୍ ସମ୍ମୁଖ ଯିବା ଆସିବା ରାସ୍ତାରେ ଖୋଲାଖୋଲି ମଦ ଆସର ଜମାଇବା ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱସ୍ତ ସୂତ୍ରରୁ ଶୁଣାଯାଉଛି, ପ୍ରତ୍ୟେକ ମାସରେ ଖୋଦ୍ ଅବକାରୀ ଅଧିକାରୀଙ୍କୁ 10,000 ଟଙ୍କା ଲେଖାଏଁ ଦେଇ ପ୍ରତ୍ୟେକ ଧରପଗଡ଼ ମୁକ୍ତ ପ୍ରତିଶ୍ରୁତିର ଅଭୟ ବର ପାଇଛୁ। ତେଣୁ ପ୍ରତି ମଦ ବୋତଲରେ 10ରୁ 50 ଟଙ୍କା ଲେଖାଏଁ ଅଧିକ ନେବାକୁ ବାଧ୍ୟ ହେଉଛୁ। ପୁରୀ ସହରରେ କେଉଁ ନୀତି ନିୟମରେ ଅବକାରୀ ବିଭାଗ ଚାଲିଛି? ଅବାଧ ମଦ ବିକ୍ରିର ଲାଭାଂଶ ରାଜକୋଷକୁ ଯାଉଛି ନା ବିଭାଗୀୟ ବାଟମାରଣାରେ ହଜିଯାଉଛି? ଏବେ ଦେଖିବାକୁ ଅପେକ୍ଷା, ରାଜ୍ୟ ସରକାର ଏ ସମ୍ପର୍କରେ କେବେ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasourcenews.in search କରନ୍ତୁ। ଧନ୍ୟବାଦ।